ବଦଳରେ ତା ହାତରେ ପେନ୍ ସାର୍ଟ ଆଉ କ'ଣ ଏଣୁ ଦେବାଳୟ ଗୁରୁଦ୍ୱାର ନୂତନ ଶିଶୁ ଧାରଣେ ଭେଷଜ ବାନ୍ଧବ ଧରେ ଭେଷଜ ଡାକ୍ତର ଦ୍ୱାରକୁ ଗଲେ ଖାଲି ହାତରେ ଯାଆନ୍ତିନି ପଇସା ପତ୍ର ନେଇକି ଯିବୁ ଇଞ୍ଜେକ୍ସନ ଖାଇବୁ ବଟିକାକୁ ତେଣୁ ଡକ୍ଟର ପାଖକୁ ଖାଲି ହାତରେ ଯାଆନ୍ତି ନାଇଁ ହେଲେ ବେଶୀ ହାତରେ ଖାଲି ହାତରେ ଯାଆନ୍ତି ନାହିଁ ତେଣୁ ବାବୁଙ୍କୁ ଯୋଉ ଦେଖିବା ପାଇଁ ଜଣେ ଜଣକୁ ଦେଖିଲେ କିଛି ଆଣିକି ଆଇଥିବା କଥା କଣ ଆଣିଛୁ କହିବନି